ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡର୍ଣ୍ଣ ୱାର୍ଲ୍ଡକୁ। ଆଜି ଆମେ ଜାଣିବା ସ୍ତ୍ରୀ ପ୍ରସଙ୍ଗ କେତେ ଥର, ତା ମାନେ ଜୀବନରେ ଜଣେ ପୁରୁଷ ଜଣେ ନାରୀ ସହିତ କେତେ ଥର ସଙ୍ଗମ କରିବା ଉଚିତ, ସେହି ବିଷୟରେ ଜାଣିବା। ଯଦି କେହି ଜାଣିଶୁଣି ନିଜର ସାମର୍ଥ୍ୟକୁ ହରାଇ ଶ୍ରୀହୀନ ହେବାକୁ ଚାହୁଁଥାଏ, ତେବେ ସେ ୟୁନାନର ପ୍ରସିଦ୍ଧ ଦାର୍ଶନିକ ସକ୍ରେଟ୍ସଙ୍କ କଥାକୁ ସର୍ବଦା ମନେ ରଖିବା ଉଚିତ। ତାଙ୍କୁ କେହି ଜଣେ ବ୍ୟକ୍ତି ପଚାରିଲା, ପୁରୁଷ ଜୀବନରେ କେତେ ଥର ସ୍ତ୍ରୀ ପ୍ରସଙ୍ଗ କରିବା ଉଚିତ? ଜୀବନରେ କେବଳ ଥରେ, ଯଦି ଏଥିରେ ସେ ତୃପ୍ତ ନ ହୁଏ ତେବେ ବର୍ଷରେ ଥରେ, ଯଦି ଏଥିରେ ମଧ୍ୟ ସେ ସନ୍ତୋଷ ନ ହୁଏ ତାହେଲେ ମାସକୁ ଥରେ, ଏଥିରେ ମଧ୍ୟ ଯଦି ତୃପ୍ତ ନ ହୁଏ ତେବେ ମାସକୁ ଦୁଇ ଥର, କିନ୍ତୁ ଏଥିରେ ମୃତ୍ୟୁ ଶୀଘ୍ର ଆସିଯିବ। ତଥାପି ଯଦି ଇଚ୍ଛା ହୁଏ ତେବେ, ଏହାର ଉତ୍ତରରେ ସକ୍ରେଟିସ୍ କହିଲେ, ତେବେ ଏପରି କର, ପ୍ରଥମେ ନିଜର କବର ଖୋଳ, ପୁଣି ନିଜର ସତ୍କାର କରିବା ପାଇଁ କଫନ ଓ କାଠ ଇତ୍ୟାଦି ସମସ୍ତ ବ୍ୟବସ୍ଥା କରିସାରି ଯାହା ଇଚ୍ଛା ତାହା କରିପାର। ସକ୍ରେଟିସ୍ଙ୍କ ଏହି ବାଣୀ ବାସ୍ତବିକ ଅତି ପ୍ରେରଣାଦାୟୀ। ବିଜୟକ୍ଷୟ କରି ଯେଉଁମାନେ ସୁଖ ପାଇବା ପାଇଁ ଚେଷ୍ଟା କରିଛନ୍ତି ସେମାନେ ଘୋର ନିରାଶ ହୋଇଛନ୍ତି ଏବଂ ଶେଷରେ ସେମାନେ ଶ୍ରୀହୀନ ହୋଇ ମୃତ୍ୟୁବରଣ କରିଛନ୍ତି। କାମ ଭୋଗ ଦ୍ୱାରା କେବଳ ତୃପ୍ତି ମିଳେ ନାହିଁ, ନିଜର ଅମୂଲ୍ୟ ଜୀବନ ବ୍ୟର୍ଥ ହୋଇଯାଏ। ରାଜା ଯଯାତିଙ୍କର କାହାଣୀ ତ ଆପଣମାନେ ନିଶ୍ଚୟ ଶୁଣିଥିବେ। ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ରାଜା ଯଯାତିଙ୍କ ବିଷୟ ନେଇକି ଆସିବି, କିଭଳି ଭାବରେ ସେ ସ୍ତ୍ରୀ ପ୍ରସଙ୍ଗ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ମଡର୍ଣ୍ଣ ୱାର୍ଲ୍ଡ। ଧନ୍ୟବାଦ।